ଆଜ୍ଞା, ନ୍ୟାୟ ମିଳିବ ବୋଲି ତ ବସିଛି। ଯଦି ଅନ୍ୟାୟ ମିଳିବ ବୋଲି ଜାଣିଥାନ୍ତି ହେଲେ ମୁଁ ତ ଘରେ ହିଁ ଥାନ୍ତି। 221 ଦିନ ହେଲାଣି କୌଣସି ପ୍ରକାରର ମୋତେ ନ୍ୟାୟ ମିଳିନି। ସେଥିଯୋଗୁଁ ମୁଁ ଧାରଣାସ୍ଥଳୀକୁ ଛାଡ଼ିକି ଯାଇନି, କାରଣ ମୋର ଗୋଟେ ଛୋଟ ଛୁଆ ଅଛି। ତାକୁ ତାକୁ ତାର ବାପାର ପରିଚୟ ପାଇଁ ମୁଁ ଜଗିଛି, ଆଉ ମୋର ମୋର ଷ୍ଟାଟସ୍ ପାଇଁ ମୁଁ ଜଗିଛି ଯେ ଯେଉଁ ଅଧିକାର ଯେଉଁ ପୁଅ ଆପଣ ଦେଖୁଛନ୍ତି ଯେଉଁ ଫଲ୍ସ ପ୍ରମିସ୍ ଦେଇକି ମୋତେ ମୋ ଲାଇଫଟାକୁ ଖରାପ କରିଦେଇଛି, ସେ ମୋତେ ମୋ ଷ୍ଟାଟସ୍ଟା ମୋତେ ଫେରଉ, ମୋର ରେସ୍ପେକ୍ଟଟା ମୋତେ ଫେରଉ। ଦେନ୍ ତାର ଯେଉଁ ଛୁଆ ଅଛି ତାର ରେସ୍ପନ୍ସିବିଲିଟି ନଉ, ତାର ପରିଚୟ ତାକୁ ଦଉ, ବାପାର ପରିଚୟ, ତାପରେ ହିଁ ଏଠୁ ମୁଁ ଉଠିକି ଯିବି। ଆଜ୍ଞା, ନ୍ୟାୟ ମିଳିବ ବୋଲି ତ ବସିଛି। ଯଦି ଅନ୍ୟାୟ ମିଳିବ ବୋଲି ଜାଣିଥାନ୍ତି ହେଲେ ମୁଁ ତ ଘରେ ହିଁ ଥାନ୍ତି। ଆଜ୍ଞା, ଯଦି ସମସ୍ତେ ଜାଣିଥାନ୍ତେ ତ ଏ ଭୁଲ କିଏ କରିଥାନ୍ତେ? ଆଜ୍ଞା, ଏ ଭୁଲ ଯେହେତୁ ଦୁଇ ଜଣଙ୍କୁ ଭଲ ପାଉଥିଲୁ, ସିଏ ମୋତେ ପ୍ରମିସ୍ କରିଥିଲେ ଆଜ୍ଞା କି ବାହା ହେବେ ବୋଲିକି, ତାପରେ ହିଁ ଆମେ ଏ ଷ୍ଟେପ୍ ନେଇଥିଲୁ। ଯେହେତୁ ଆପଣ ମାନେ ଆପଣ ଯେଉଁ କୋଶ୍ଚିନ୍ ମୋତେ କରିଲେ ଜାଣିଥିଲେ, କିଏ ଜାଣିଥାଉଛନ୍ତି ଭଲ ପାଇଲା ବେଳକୁ ଆଜ୍ଞା କିଏ କ'ଣ ଜାଣିଥାଉଛି କି କି କିଏ ଧୋକା ଦେବ କି ସୁଇଟ୍ ସୁଇଟ୍ କଥାରେ ଏମିତି ମାନେ ଦିନ ଏମିତି ଆସିବ କି ଦାଣ୍ଡ ପିଣ୍ଡାରେ ବସିବ, ଜଣେ ଝିଅର ଝିଅ ସହିତ ଜଣେ ଖେଳିବ କରିବ ବୋଲି ଜଣେ ଜାଣିଥିବ, କିଏ କାହାକୁ ଖୁସିରେ ଆରାମସେ ନ ରହିକି କିଏ କାହିଁକି ଏ ଲାଇଫଟା ପସନ୍ଦ କରିବ? କୁଆଡ଼େ ଯାଇଥିଲି ମାନେ ତ ଆଗରୁ ମୁଁ କହିକି ଆସିଛି କି ମୁଁ ତ ଆମେ ସବୁଆଡ଼େ ବୁଲିଛୁ, ଯେମିତିକି ଭୁବନେଶ୍ୱର, କୋଲକାତା, ଏସବୁ ଜାଗା ଆମେ ଯାଇଛୁ। ମାନେ ଯେହେତୁ ସେ ମୋର ବୟଫ୍ରେଣ୍ଡ ଥିଲେ, ଦେନ୍ ମୋର ବି ଦୋକାନ ଥିଲା, ମୋର ବି ମାନେ କିଣାକିଣି ସାମାନ ମାର୍କେଟିଂ ପାଇଁ ଯିବାକୁ ପଡ଼ୁଥିଲା। ସେ ଜାଗାରେ ସେ ମୋର ଗୋଟେ ହଜବେଣ୍ଡ ଭଳିଆ ସେ କେୟାର କରୁଥିଲେ, ଯାଉଥିଲେ ଆସୁଥିଲେ ମୋ ସହିତ। ଆମେ ତ ଆପଣ ଜାଣିଥିବେ ସେଇ ସେଥିରୁ ହିଁ କିଛି ମାନେ ଆମ ଦୁଇ ଜଣ ଭିତରେ କିଛି ରିଲେସନ୍ ରହିଥିଲା। ଆଜ୍ଞା, ମୁଁ କରିଥିଲି, ମୁଁ ହିଁ ସବୁ ବିକଜ ସେ ତ କିଛି ରୋଜଗାର କରୁନଥିଲେ, ତ ମୋର ହିଁ ବହୁତ ପଇସା ପତ୍ର ସବୁ ଖର୍ଚ୍ଚ ବାର୍ଚ୍ଚ ମୁଁ କରିଥିଲି, ବିକଜ ସେ ମୋର ହଜବେଣ୍ଡ ହେଲକେ ଭାବି ମୁଁ କରିଥିଲି। ବଟ୍ ଆଜି ମୁଁ ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂ ଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।